ମନ୍ଦିର ମାଳିନୀ ଓଡ଼ିଶାର ବିଶେଷତ୍ୱ ହେଉଛି ତାର ପର୍ବପର୍ବାଣି। ଓଡ଼ିଶାରେ ବାର ମାସରେ ତେର ପର୍ବ ପାଳନ କରାଯାଇଥାଏ, ସେଥିମଧ୍ୟରୁ ଗୋଟିଏ ହେଉଛି ବୁଧେଇ ଓଷା। ତାହେଲେ ଆଜି ଆସନ୍ତୁ ଜାଣିବା ବୁଧେଇ ଓଷାର ମହତ୍ତ୍ୱ ଏବଂ ତାର ପୂଜା ବିଧି ବିଧାନ ବିଷୟରେ। ବୁଧେଇ ଓଷା ଓଡ଼ିଶାରେ ପାଳନ କରାଯାଉଥିବା ଏକ ଓଷା, ଯାହା ଭାଦ୍ରବ ମାସର ଚାରୋଟି କିମ୍ବା ପାଞ୍ଚଟି ବୁଧବାରରେ ପାଳନ କରାଯାଏ। ସାଧାରଣତଃ ସଧବା ନାରୀମାନେ ସନ୍ତାନ କାମନା କରି ସନ୍ତାନର ଶୁଭ ମନାସିବା ଉଦ୍ଦେଶ୍ୟ ନେଇ ଏହି ଓଷା କରିଥାନ୍ତି। ଏହି ଓଷାକୁ ଅନେକ ଗହ୍ମା ପୂର୍ଣ୍ଣିମା ଠାରୁ ଇନ୍ଦୁ ପୂର୍ଣ୍ଣିମା ଆଉ କେତେକ ସଂକ୍ରାନ୍ତି ଅନୁଯାୟୀ ଭାଦ୍ର ସଂକ୍ରାନ୍ତିରୁ ଅଶ୍ୱିନୀ ସଂକ୍ରାନ୍ତିକୁ ହିସାବକୁ ନେଇ ଓଷା ପାଳନ କରିଥାନ୍ତି। ଏହି ଓଷାଟି ନିର୍ଜଳ ଭାବେ ନିଷ୍ଠାର ସହ ପାଳନ କରାଯାଏ। ଏହି ଓଷାରେ ବୁଦ୍ଧି ବାମନଙ୍କୁ ପୂଜା କରାଯାଏ। ବୁଦ୍ଧି ବାମନ ଓଷାର ପରମ୍ପରା ମତେ ପୂଜାସ୍ଥଳୀକୁ ଗୋବର ଲିପି ସୂଚି କରାଯାଏ। ଏହି ପୂଜା ନିମନ୍ତେ ପାଞ୍ଚଟି ରଙ୍ଗର ଫୁଲ, ପାଞ୍ଚ ପ୍ରକାର ଫଳ, ପାଞ୍ଚଟି ଧୂପ, ପାଞ୍ଚଟି ଦୂବ ଓ ପାଞ୍ଚଟି ଅକ୍ଷତ ଦରକାର ହୁଏ। ଶୀଳ ଏବଂ ଶିଳପୁଆ ଏହି ବୁଧେଇ ଓଷାର ଦେବାଦେବୀ ଅଟନ୍ତି। ପ୍ରଥମେ ଶୀଳ ଏବଂ ଶିଳପୁଅକୁ ବଟା ଅଁଳା ପାଣି ସହ ଗଙ୍ଗା ଜଳରେ ସ୍ନାନ କରାଯାଏ। ତାପରେ ମେଥି ହଳଦୀ ବଟାକୁ ଶୀଳ ଉପରେ ବହଳ କରି ଲଗାଇ ତା ଉପରେ କଉଡ଼ି ଏବଂ ଗୁଆ ଥାପି ମୁଖାକୃତି କରାଯାଏ। ଆଖି ନାକ ସବୁ ମନୁଷ୍ୟକୃତି ଢାଞ୍ଚାରେ କରି ନାଲି ବସ୍ତ୍ର ପରିଧାନ କରାଯାଏ। ତାପରେ ହଳଦୀ କନା ଓ ସୂତା ଗୁଡ଼ାଇ ନାରୀ ବେଶ କରାଯାଏ। ମଥାରେ ସିନ୍ଦୁର ଓ ଆଖିରେ କଜଳ ପିନ୍ଧାଯାଏ ଏବଂ ଛଡ଼ା ଫୁଲ, ବେଲପତ୍ର, ଫୁଲମାଳ ଦେଇ ସୁସଜ୍ଜିତ କରାଯାଏ। ଏହି ଓଷାରେ ଠାକୁରଙ୍କୁ ଖଇମାଳ ମଧ୍ୟ ଲାଗି କରାଯାଏ। ଏହି ବୁଧେଇ ଓଷାରେ ପୂଜା ପାଉଥିବା ବୁଦ୍ଧିମାମନା ହେଉଛନ୍ତି ଶ୍ରୀ ଜଗନ୍ନାଥ ଓ ବିମଳା। ଏଠାରେ ବୁଦ୍ଧ ବା ବୁଧେଇ ହେଉଛନ୍ତି ଭୈରବୀ ବା ବିମଳା ଏବଂ ବାମନ ହେଲେ ଭୈରବ ଯେ ସ୍ୱୟଂ ଜଗନ୍ନାଥ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଓଷାରେ ନାରୀ ରୂପୀ ବୁଦ୍ଧ ଓ ମଙ୍ଗଳାଙ୍କୁ ପୂଜା କରାଯାଏ, କାରଣ ଏମାନେ ହିଁ ସୃଷ୍ଟିକର୍ତ୍ତା। ଏହି ବୁଧେଇ ଓଷାରେ ପ୍ରଥମ ପାଳିରୁ ଗୋଟିଏ ନଡ଼ିଆ ବସାଯାଏ, ଯାହାକି ଶେଷ ପାଳି ଦିନ ଠାକୁରଙ୍କୁ ସମର୍ପଣ କରାଯାଏ। ମଝିପାଳି ଗୁଡ଼ିକରେ ପିଠାପଣା ଭୋଗ ହୁଏ ଏବଂ ଶେଷ ପାଳିରେ ପାଞ୍ଚ ପ୍ରକାରର ପିଠା ଭୋଗ କରାଯାଏ। ବିଶ୍ୱାସ ରହିଛି ନିସନ୍ତାନ ମହିଳାମାନେ ପ୍ରଥମ ପାଳିରୁ ଗୋଟିଏ ଶାଢ଼ୀ ପୂଜାଘର ଦୁଆର ମୁହଁରେ ପକାଇଲେ ସମସ୍ତଙ୍କ ପବିତ୍ର ପାଦସ୍ପର୍ଶ ଯୋଗୁଁ ସେମାନେ କୃତାର୍ଥ ହୁଅନ୍ତି ଏବଂ ସନ୍ତାନ ପ୍ରସବ ହୁଅନ୍ତି। ଏହି ଲୁଗାକୁ ପାହାଡ଼ କୁହାଯାଏ। ବୁଧେଇ ବାମନା ବା ବୁଧେଇ ଓଷା ପାଞ୍ଚଟି କାହାଣୀକୁ ନେଇ ରଚିତ ହୋଇଛି। ପ୍ରଥମ କାହାଣୀଟି ହେଉଛି ମଗଧର ସାଧବ ସାଧବାଣୀଙ୍କର। ଦ୍ୱିତୀୟ କାହାଣୀଟି ଯଜାତିନଗର ଶୁଣ୍ଢି ଶୁଣ୍ଢିଆଣୀଙ୍କର। ତୃତୀୟ କାହାଣୀଟି ଯାଜପୁରର ବନ୍ଧୁ ମହାନ୍ତିଙ୍କର। ଚତୁର୍ଥଟି ଗର୍ଭଶୂନ୍ୟ ବ୍ରାହ୍ମଣୀର ଏବଂ ପଞ୍ଚମଟି ହରିପୁରର ଜଣେ ସାଧାରଣ ନାରୀଙ୍କର। ଏହି ପ୍ରତ୍ୟେକଟି କାହାଣୀରେ ବୁଧେଇ ଓଷା କରିବା ଦ୍ୱାରା କେମିତି କଷ୍ଟନିଷ୍ଠ ଏବଂ ଦୁଃଖ ସବୁ ଖଣ୍ଡନ ହୋଇଛି ତାହା ବର୍ଣ୍ଣନା ହୋଇଛି। ହେଲେ ଆପଣମାନେ ନିଶ୍ଚିତ ବୁଧେଇ ଓଷାର ମହତ୍ତ୍ୱ ଏବଂ ବିଧିବିଧାନ ବିଷୟରେ ଅବଗତ ହୋଇପାରିଥିଲେ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।